ଆଜି ମୋ ସ୍ୱାମୀ ରାଗି ଯାଇକି ମୋତେ କହିଲେ, ସବୁଦିନ ସକାଳୁ କ'ଣ ରୁଟି ଧରେଇ ଦେଉଛ? ଆଉ ରୁଟି ଖାଇହେବନି, ମୋ ପାଇଁ ଆଜି ମ୍ୟାଗି ବନେଇ ଦିଅ। ମୁଁ କହିଲି, ସକାଳଟାରେ କ'ଣ ମ୍ୟାଗି ଖାଇବ? ରୁଟି ଖାଉନ। ସେ କହିଲେ, ନା, ମୁଁ ଖାଇବି ବୋଲି। ତ ସେ ଯାଇକି ମ୍ୟାଗି ପ୍ୟାକେଟ୍ ନେଇ ଆସିଲେ, ମୋତେ ମ୍ୟାଗି କରିକି ଦେଲେ ମୁଁ ଖାଇବି। ତ ମୁଁ କରିବା ପାଇଁ ପଳେଇ ଆସିଥିଲି। ତ ମୁଁ ସବୁବେଳେ ରୋଷେଇରେ ବ୍ୟବହାର କରେ ସୋରିଷ ତେଲ। ଆପଣ କେଉଁ ତେଲରେ ବ୍ୟବହାର କରନ୍ତି, କମେଣ୍ଟରେ କହିବେ। ତ ମୁଁ କାଟିକି ରଖିଦେଇଥିଲି ଟମାଟୋ, ପିଆଜ। ତେଲକୁ ଟିକେ ଗରମ କରିଦେଇକି ସେଇନ ପକାଇ ଦେଇକି ଭାଜି ଦେଇଥିଲି ଲାଲି ହେବା ଯାକେ। ତାପରେ ସେଇ ଟମାଟୋ ପିଆଜରେ ପକାଇ ଦେଇଥିଲି ଭିନେଗାର, ଟମାଟୋ ସସ୍, ସୋୟା ସସ୍ ପକାଇ ଦେଇକି ଟିକେ ଡାଙ୍ଗେଇ ଦେଇକି ଗରମ ପାଣିରେ ମ୍ୟାଗି ପକାଇ ଦେଇଥିଲି। ତ ମ୍ୟାଗି ଟିକେ ହେଇଗଲା ପରେ ସେଇନ ପକାଇ ଦେଇକି ଏକଡ଼ ସେକଡ଼ କରିଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିବା ପାଇଁ ସୁନ୍ଦର ଯେମିତି, ଖାଇଲା ପରେ ସେମିତି ସୁନ୍ଦର ଲାଗୁଛି। ତ ମୋ ସ୍ୱାମୀକୁ ଦେଇ ଦେଇକି ମୁଁ ବି ଟିକେ ଟେଷ୍ଟ କରିବା ପାଇଁ ଲାଗିଯାଇଥିଲି। ତ ମୋ ବାପା ମାଆଙ୍କୁ ବି ଦେଇ ଦେଇଥିଲି। ଗାଧୁଆ ସମୟରେ ଭଣ୍ଡା ବାପା ଆଣିକି ଦେଇଥିଲେ, ତ ଜେଜେମାକୁ ଦେଇ ଦେଇଥିଲି ଛଡ଼େଇବା ପାଇଁ। ସେ ଛଡ଼େଇ ଛୁଡ଼ାକି ରଖିଥିଲେ। ମୁଁ ତାକୁ ଗାଧେଇ ଆସିକି ଗ୍ରାଇଣ୍ଡର କରିଦେଲି। ତାପରେ ଆଳୁ ଯୋଗାଡ଼ ଦେଇକି ରଖିଦେଇଥିଲି। ତ ଆଳୁ ଦେହରେ ଭଲ ରଙ୍ଗ ଭାଜି ଦେଇଥିଲି। ତାପରେ ଶାଗ ବି ଥିଲା, ତ ଶାଗକୁ କରିବା ପାଇଁ ରସୁଣ ଛେଞ୍ଚି ଦେଇଥିଲି। ତ ଆପଣମାନେ କୁହନ୍ତୁ ତ ଏଇଟା କେଉଁ ଶାଗ? ଆପଣମାନେ ଯଦି ଜାଣନ୍ତି ଏଇଟା କେଉଁ ଶାଗ, ତାହେଲେ କମେଣ୍ଟରେ ନିଶ୍ଚୟ କହିବେ। ଏଇଟା ବହୁତ ସୁନ୍ଦର ଲାଗୁଥିଲା ଖାଇଲା ପରେ। ତ ଶାଗ କରିସାରିଲା ପରେ ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖିଲି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।